କୁକୁର ଆସି ମୋ ପଛରୁ ଚାଟିଲାନି କୁକୁର ଆସି ଚାଟିଲାନି ନା ହୋଲ୍ଡ ହେଇଥିଲା ବେଳକୁ ଖୋଜୁଛୁ ମଟନ ତୁ ଖର୍ଚ୍ଚ ହାତ ଦଉନି ମତେ କେତେ ପିସ ଆଳୁ ଦେଇଛୁ ହେଇଛି ମଟନଟା ଯାହା ତ ହେଇଛି ପୋଡ଼ି ଦେଇଛୁ ପୋଡ଼ୁ ଯାହା କରୁ ମଟନଟା ଖାଇବୁ ଯଦି ହାତକୁ ଲାଗିବ ଆଉ ମଟନଟା ଗିଡ଼ିଦେନି କିସ କହ ଆଖି କହ ଚିମା କରିଦେବି ଭଲ କଲନି ଅସିଲା ଭଲ ନାହିଁ ଖାଲି ପୁରା ଭଟରା ଚିକେନ ନ ଖାଇ ରଖିଦେ ମୁଁ ଖାଇବି ମୁଁ ରଖି ମୋର ସେଠି ତୁ ନେଟ୍ ରଖିଲେ ମୁଁ କାହିଁକି ଜାଣିବି ସେ ବେକାର କଥା କହିବିନି ଅଲକା ଟାଇପ୍ର ସିଝିଛନ୍ତି ମୁଖ ନେଇଛି ପୁରା ଏ ସାର୍ କୁକୁର ଆସି ମୋ ପଛରୁ ଚାଟିଲାନି କୁକୁର ଆସି ଚାଟିଲାନି ନା ହୋଲ୍ଡ ହେଇଥିଲା ବେଳକୁ ଖୋଜୁଛୁ ମଟନ ତୁ ଖୋଜୁଛି ହାତ ଦଉନି ମତେ କେତେ ପିସ ଆଳୁ ଦେଇଛୁ ହେଇଛି ମଟନଟା ଯାହା ତ ହେଇଛି ପୋଡ଼ି ଦେଇଛୁ ପୋଡ଼ୁ ଯାହା କରୁ ମଟନଟା ଖାଇବୁ ଯଦି ହାତକୁ ଲାଗିବ ଆଉ ମଟନଟା ଗିଡ଼ିଦେନି କିସ କହ ଆଖି କହ ଚିମା କରିଦେବି ପୁରା ମାଂସ ଯଦି ପିସ୍ ରଖିବେ ଯିଏ ନ ଖାଇପାରିବେ ରଖିବ।